ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ଆପଣମାନଙ୍କୁ ଏକ ଛୋଟ କାହାଣୀଟି ଶୁଣାଇବି, ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଶୁଣିବା କାହାଣୀ। କାହାଣୀ ହେଉଛି ଏକ ପରିବାର। ଗୋଟେ ଗାଁରେ ହରିହର ବାବୁ, ତାଙ୍କ ସ୍ତ୍ରୀ, ଦୁଇ ପୁଅ, ଦୁଇ ବୋହୂ, ନାତି ନାତୁଣୀ ରହୁଥିଲେ। ତାଙ୍କର ଧନ ସମ୍ପତ୍ତିରେ ଅଭାବ ନଥିଲା। ପରିବାର ବେଶ ଖୁସିରେ ଚାଲିଥିଲା। ପରିବାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମଧ୍ୟ ଥିଲା। ଏମିତି କିଛି ଦିନ ଚାଲିଲା ବେଳେ ଚାଲିଥିବା ବେଳେ ଗାଁରେ କିଛି ଲୋକ ଦୁଇ ଭାଇଙ୍କ ଭିତରେ ମତଭେଦ ସୃଷ୍ଟି କଲେ। କିଛି ଲୋକ ସାନ ଭାଇକୁ କହିଲେ, "ତୁ ଅଲଗା ହେଇଗଲେ ଭଲରେ ଚଳିବୁ ଆଉ ଭଲ ମଧ୍ୟ ଖାଇବୁ।" ସାନ ଭାଇ ଏ କଥା ଶୁଣି ଆସି ବଡ଼ ଭାଇକୁ କହିଲେ, "ଭାଇ, ମୁଁ ଅଲଗା ହେବା ପାଇଁ ଚାହୁଁଛି।" ବଡ଼ ଭାଇ କହିଲା, "କାହିଁକି ତୁ ଅଲଗା ହେବୁ?" "ନା ଭାଇ, ମୁଁ ଅଲଗା ହେବା ପାଇଁ ଚାହୁଁଛି, ତେଣୁ ଆପଣ ବ୍ୟବସ୍ଥା କରନ୍ତୁ।" ଏ କଥା ବୃଦ୍ଧ ପିତା ଶୁଣି ଚୁପ୍ ରହିଲେ। ଦିନେ ସେମାନଙ୍କୁ ଡାକିଲେ। ଗୋଟିଏ ବଣ୍ଡଲ, କାଠର ବଣ୍ଡଲ ଦେଲେ। କହିଲେ ଦୁଇ ଭାଇଙ୍କୁ, "ଏ କାଠ ବଣ୍ଡଲଟି ଦୁଇ ଭାଇ ଭାଙ୍ଗ।" ଦୁଇ ଭାଇ ଯେତେ ଚେଷ୍ଟା କଲେ ମଧ୍ୟ ସେ କାଠର ବଣ୍ଡଲଟାକୁ ଭାଙ୍ଗି ପାରିଲେ ନାହିଁ। ବାପା, ବୃଦ୍ଧ ବାପା ହସିଲେ। କହିଲେ, "ତମେ ଏ ବଣ୍ଡଲଟାକୁ ଭାଙ୍ଗି ପାରିଲ ନାହିଁ ନା? ଠିକ୍ ଅଛି, ତମେ ଏ ବଣ୍ଡଲଟାକୁ ଗୋଟା ଗୋଟା କାଠି କରିଦିଅ, କାଠି କରି ଭାଙ୍ଗ।" ଦୁଇ ଭାଇ ସହଜରେ ସେ କାଠିକୁ ଭାଙ୍ଗିଦେଲେ। ବାପା ଏଥର ହସିଲେ। ଦୁଇ ଭାଇ ପଚାରିଲେ, "ବାପା, ଆପଣ କାହିଁକି ହସିଲେ?" ବାପା କହିଲେ, "ଏକାଠି ଥିଲାବେଳେ କୌଣସି ବ୍ୟକ୍ତି ତମ ପରିବାରକୁ ଭାଙ୍ଗି ପାରିବେ ନାହିଁ। ଅଲଗା ହେଇଗଲେ ବହୁତ କିଛି ଅସୁବିଧା ଆସିବ, ଯେଉଁଟାକି ତମେ ସମ୍ମୁଖୀନ କରିପାରିବ ନାହିଁ। ଏକାଠି ରହିଲେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିପାରିବ।"